କେତେବେଳେ ଏ ମାଟିର ନାମ କଳିଙ୍ଗ, ଉତ୍କଳ, ଓଡ଼ିଶା, ଏମିତି ଅନେକ ନାମରେ ନାମିତ ହେଇଛି ମୋ ଓଡ଼ିଶାର ପବିତ୍ର ମାଟି। କିନ୍ତୁ ଆପଣମାନଙ୍କୁ ଏତିକି କହିବି, ଜଣେ ତା ପୁଅକୁ କିମ୍ବା ତା ଝିଅକୁ କିଏ ଡାକେ ଧନ, କିଏ ଡାକେ ସୁନା, କିଏ ଡାକେ ବାବୁନି, କିଏ ଡାକେ ମାମୁନି, ଅନେକ ନାମରେ ଅନେକ ଲୋକ ଡାକନ୍ତି, କିନ୍ତୁ ମଣିଷ ଗୋଟିଏ। ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଏହା କି ଏ ଉତ୍କଳର ନାମକୁ, ଏ କଳିଙ୍ଗର ନାମକୁ, ଏ ଓଡ଼ିଶାର ନାମକୁ ଅନେକ ପ୍ରକାରର ଅନେକ କଥା ମଧ୍ୟ କୁହାଯାଉଛି। ଏ ମାଟି ସବୁବେଳେ ପବିତ୍ର, ଆଉ ଏ ମାଟିରେ ଅନେକ ଖଣି ଖାଦାନ ଠାରୁ ଆରମ୍ଭ କରିକି ଅନେକ କଥା ଭରପୁର ହେଇକି ରହିଛି। କିନ୍ତୁ ଆପଣମାନଙ୍କୁ, ମୋର ଯୁବପିଢ଼ିମାନଙ୍କୁ ଏଇ କଥା କହିବା ପାଇଁ ଏ ସେବକ ଚିନ୍ତା କଲା ଏବଂ ମନେ କଲା ଯେ ଆମେ ଅନେକ କଥା ବର୍ତ୍ତମାନ ଶୁଣୁଛେ, ଅନେକ ଲୋକ ଅନେକ କଥା କହୁଛନ୍ତି। ଏମିତିକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଲେ କି ଓଡ଼ିଶାର ମାଟି ମଧ୍ୟ ସୁରକ୍ଷା ନୁହେଁ। ଏକଥା ଶୁଣିବା ପରେ ମୋତେ ଟିକେ ହଟ୍ ହେଲା, ବହୁତ ଖରାପ ମଧ୍ୟ ଲାଗିଲା। ମୁଁ ଓଡ଼ିଶାର ମାଟି କ'ଣ ସତରେ ନାରୀମାନଙ୍କ ପାଇଁ ସୁରକ୍ଷା ନାହିଁ? ଆଉ ଏଇ ମାଟି, ଯେଉଁ ମାଟିକୁ ଦିନେ ଅଶୋକ ଆସିଥିଲେ, ଅନେକ ସୈନ୍ୟ ସାମନ୍ତମାନଙ୍କୁ ଧରିକି ଆସିଥିଲେ, ଆସିଥିଲା ବେଳେ ଚଣ୍ଡାଶୋକ ହୋଇକି ଆସିଥିଲେ, ଅନେକଙ୍କୁ ମାରିଦେଲେ। ମାରିଲା ପରେ କିନ୍ତୁ ଗୋଟିଏ କଥା ସେ ଲକ୍ଷ୍ୟ କଲେ, କହିଲେ ମୁଁ ଜିତି ଯାଇଛି କହିକି ଚାରିଆଡ଼େ ପ୍ରଚାର କଲେ, ପ୍ରସାର କଲେ, ମୋତେ କିଏ କ'ଣ ମାଗୁଛ ମାଗ, ମୁଁ ତାକୁ ଦେବି। ଜଣେ ମାଆଟି ଆସିକି ପହଞ୍ଚିଗଲେ। ମାଆଟି ପଚାରିଲେ, ସତରେ କ'ଣ ତମେ ଯିଏ ଯାହା ମାଗୁଛି ତମେ ଦେଇପାରୁଛ? କହିଲେ ହଁ, ମୋତେ ଯିଏ ଯାହା ମାଗିବ ମୁଁ ତାକୁ ଦେଇପାରିବି। କହିଲେ ସତ କଥା କହୁଛ ତ? କହିଲେ ହଁ, ତମେ ମାଗିକି ଦେଖ। ସେ ମାଆଟି କହିଲେ ଟିକେ ଆସ ମୋ ସହିତ। ମାଆଙ୍କ ସହିତ ଆସିଲେ। କହିଲେ ଦେଖୁଛ? କହିଲେ ହଁ, ଇଏ ତ ହେଉଛି ଗୋଟେ ମୁଣ୍ଡଟିଏ। କହିଲେ ଇଏ ଦେଖୁଛ? କହିଲେ ହଁ, ଇଏ ତ ହେଉଛି ଗୋଟେ ଗଣ୍ଡି। ଏ ଗଣ୍ଡି ଏବଂ ମୁଣ୍ଡ ହେଉଛି ମୋ ପୁଅର। ଆପଣମାନଙ୍କର ସୈନ୍ୟମାନେ ମୋ ପୁଅକୁ ମାରି ଦେଇଛନ୍ତି, ମାନେ ଆପଣ ମାରିଛନ୍ତି, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଚଣ୍ଡାଶୋକ ଅଶୋକ ଧରିଥିବା ହାତର ଅସ୍ତ୍ର ଖସି ପଡ଼ିଲା ଏବଂ ନୀରବରେ ଚିନ୍ତା କଲେ ଯେ ମୁଁ ତ ବଞ୍ଚେଇ ପାରିବିନି, ବଞ୍ଚେଇବାର ମୋ ପାଖରେ ସାମର୍ଥ୍ୟ ନାହିଁ। ମାରିବାର ସାମର୍ଥ୍ୟ ଅଛି, ଭାଙ୍ଗିବାର ସାମର୍ଥ୍ୟ ଅଛି, କିନ୍ତୁ ଗଢ଼ିବାର ସାମର୍ଥ୍ୟ ଜଣେ ସେଇଭଳି ସାମର୍ଥ୍ୟଧାରୀ ଭଗବାନଙ୍କର ହିଁ ଥାଏ, ସୃଷ୍ଟିକର୍ତ୍ତାଙ୍କର ହିଁ ଥାଏ, ଆଉ କାହାର ନଥାଏ। କହିଦେଲେ, ଭାଙ୍ଗିଦେଲେ, ମାରିଦେଲେ, କେହି କେତେବେଳେ ବଡ଼ ହେଇଯାଆନ୍ତି ନାହିଁ। ଅଶୋକ ସେଦିନ ସେଇ ଜାଗାରେ ବସି ଯାଇଥିଲେ ଏବଂ ନୀରବରେ ଚିନ୍ତା କରିଥିଲେ ଯେ ସତରେ ମୁଁ ନିଜକୁ ବଡ଼ ବୋଲି ମନେ କରୁଛି, ଗୋଟିଏ ଜୀବନଟିଏ ମୁଁ ଦେଇପାରିଲି ନାହିଁ, ଗୋଟିଏ ମାଆକୁ ତା ପୁଅକୁ ଦେଇପାରିଲେନି, ତାହେଲେ ମୁଁ କେମିତିଆ ଶକ୍ତି ସାମର୍ଥ୍ୟବାନ ନିଜକୁ ମନେ କରୁଛି। ସେଦିନଠାରୁ ଏଇ ପବିତ୍ର ମାଟିର ଜଣେ ମା ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ କରିପାରିଥିଲେ ଅଶୋକଙ୍କୁ। ଏଠି କହିବାର ଉଦ୍ଦେଶ୍ୟ ହେଉଛି କେତେ ଭୁଲ କେତେ ଠିକ୍ ଏକଥା ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ମୋର ଯୁବପିଢ଼ିମାନଙ୍କୁ କହିବି ଏତିକି ଯେ ବର୍ତ୍ତମାନ ସମୟରେ ସ୍କୁଲ, କଲେଜ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ସବୁ ଜାଗା ଖୋଲା ହେଇସାରିଛି, କ୍ଲାସ୍ ମଧ୍ୟ ଚାଲିଛି। ତୁମେ ପାଠ ପଢ଼ିବା ପାଇଁ ଯାଉଛ, ଏ ମାଟି ପବିତ୍ର ମାଟି, ଏଠି କଳା, ଗୌରବ, ଭାସ୍କର୍ଯ୍ୟ ଠାରୁ ଆରମ୍ଭ କରିକି ସଂସ୍କୃତି ପରମ୍ପରା ସବୁବେଳେ ସୁଦୃଢ଼। ଯେଉଁଠି ଜଗନ୍ନାଥ ବଳଭଦ୍ର ରଥଯାତ୍ରାରେ ଯିବାବେଳେ ସାଙ୍ଗରେ ଭଉଣୀକି ମଝିରେ ପୁଣି ନେଇକି ଯାଆନ୍ତି, ଆପଣ ସେଇ ମାଟିର ମୋର ଯୁବପିଢ଼ି ଆଉ ସେଇ ମାଟିର ମୋର ଝିଅମାନେ, ନିବେଦନ କରିବି ଏତିକି କହିବି ଆପଣମାନଙ୍କୁ ଯେ ଆପଣମାନେ ପ୍ରତିଟି ଝିଅମାନେ ଚେଷ୍ଟା କରିବେ ନିଜକୁ କେମିତି ସୁରକ୍ଷା ଦେବା ପାଇଁ, ଅନ୍ୟ ଝିଅକୁ ମଧ୍ୟ କେମିତି ସୁରକ୍ଷା ଦେବା ପାଇଁ, ଏବଂ ପୁଅମାନେ ମଧ୍ୟ ଚିନ୍ତା କରିବେ ଏ ଝିଅଟି ମୋର ଭଉଣୀ ହେଇଥାଇପାରେ, ଏ ଝିଅଟି ମୋର ମା ହେଇପାରେ, ଏବଂ ଏ ଝିଅଟି କାହାର ଝିଅ ହେଇଥାଇପାରେ। ତେଣୁକରି ଆମର କର୍ତ୍ତବ୍ୟ ହେଲା ଆମେ ତାଙ୍କୁ ସୁରକ୍ଷା ଦେବା। ହାତରେ ରାକ୍ଷୀ ବାନ୍ଧିଛି ବୋଲି ମୋ ଭଉଣୀଟି କେବଳ ମୁଁ ତାକୁ ସମ୍ମାନ ଦେବି, ମୁଁ ତାକୁ ସୁରକ୍ଷା ଦେବି ତାହା ନୁହଁ, ପ୍ରତିଟି ଭଉଣୀମାନେ ମଧ୍ୟ ଭାଇକି ରାକ୍ଷୀ ବାନ୍ଧିଲା ବେଳେ ପଦଟିଏ କୁହନ୍ତୁ, ଭାଇ ଯେ ମୁଁ ତୋର ରାକ୍ଷୀ ବାନ୍ଧୁଛି ବୋଲି ଯେ ତୁ ମୋର ମୋତେ କେବଳ ସୁରକ୍ଷା ଦେବୁ ତାହା ନୁହଁ, ପ୍ରତିଟି ଝିଅମାନଙ୍କୁ ତୁ ସୁରକ୍ଷା ଦେବୁ। ଯଦି ତୁ ଅନ୍ୟ ଝିଅମାନଙ୍କୁ ସୁରକ୍ଷା ଦେଇଥିବୁ, ଅନ୍ୟ ଝିଅମାନଙ୍କୁ ସମ୍ମାନ ଦେଇଥିବୁ, ଅନ୍ୟ ଝିଅମାନଙ୍କୁ ଭଲ କଥା କହିଥିବୁ ନା, ତାହେଲେ ତୋ ଭଉଣୀ ବାହାରକୁ ଗଲାବେଳେ ନା କେହି ତାକୁ ଟିକେ ଭଲ କଥା କହିବ, ଭଲ ନଜରରେ ଚାହିଁବ, ଭଲ ବ୍ୟବହାର ଦେଖେଇବ ଏବଂ ସହଯୋଗ କରିବ। ଆଶା କରୁଛି, ନିବେଦନ କରିବି, ପ୍ରତିଟି ଯୁବପିଢ଼ିମାନେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି, ପାଠ ପଢ଼ନ୍ତୁ। ସରକାର ଆସିବ, ସରକାର ଯିବ, ଏମିତି ଅନେକ ସମୟ ଚାଲିଥିବ, କିନ୍ତୁ ନିଜର ଜୀବନକୁ, ନିଜର ଭାଗ୍ୟକୁ, ନିଜର ବାପା ମାଆଙ୍କର ପରିସ୍ଥିତିକୁ କେବଳ ଶିକ୍ଷା ହିଁ ପରିବର୍ତ୍ତନ କରିବ। ନିବେଦନ ମନେ ରଖିବ। ଆଉ ଏ ଯୁବକ ବୟସର ଏ ଯୁବକର ଉଦ୍ଦାମତାକୁ, ଜିଦ୍କୁ କାହାଗର ମୁଣ୍ଡ ନୁଆଇକି ନୁହଁ, ପାଠ ଆଗରେ ମୁଣ୍ଡ ନୁଆଇକି ପଢ଼ି ଚାଲ। ଦେଖିବ ତୁମ ଭବିଷ୍ୟତ ଏତେ ଉଜ୍ଜଳମୟ ହେଇଯିବ, ତୁମେ ଯାହା ଚାହୁଁଛ ତାହା ପାଇବ। ଭୁଲିବେ ନାହିଁ, ଚିନ୍ତା କରିବେ ବାସ୍ତବରେ ତୁମେ ଜୀବନରେ କ'ଣ ହରେଇଛ ଆଉ କ'ଣ ସମୟ ଅଛି, ତମେ ତାକୁ ନେଇ କ'ଣ କରିପାରିବ। ସେଥିପାଇଁ ଏବେଠାରୁ ଜାଗ୍ରତ ହୁଅ। ଏ ମାଟି ପବିତ୍ର, ଏ ମାଟିକୁ ଗୌରବାନ୍ୱିତ କରିବା ସମସ୍ତଙ୍କର କର୍ତ୍ତବ୍ୟ। ସରକାରଙ୍କର ଦୋଷ ଦେଇଦେଲେ ଆମେ ଖସିଯିବା ତାହା ନୁହଁ, କିମ୍ବା ଏମିତି ଅନେକ ସରକାର ଆସୁଛନ୍ତି, ଅନେକ ସରକାର ଯିବେ, କିନ୍ତୁ ଆମେ ଆମ ସମାଜକୁ, ଆମ ଜୀବନକୁ, ଆମ ପରିବାରକୁ, ଆମ ମାଆମାନଙ୍କୁ ସୁରକ୍ଷା ଦେବାର କର୍ତ୍ତବ୍ୟ ଆମମାନଙ୍କର ରହୁଛି। ପ୍ରଣାମ, ରାଧେ ରାଧେ।